ଚାଷ ଜମିକୁ ଜଳ ଯୋଗାଇ ଦେବା ଲକ୍ଷ୍ୟରେ ସରକାର ନିର୍ମାଣ କରିଥିଲେ ଉଠା ଜଳସେଚନ ପ୍ରକଳ୍ପ। ମାତ୍ର ବିଭାଗୀୟ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା କାରଣରୁ ବର୍ଷ ବର୍ଷ ଧରି ଅଚଳ ହୋଇପଡ଼ିଛି ଏହି ଜଳସେଚନ ପ୍ରକଳ୍ପ। ସେପଟେ ଚାଷ ଜମିକୁ ଜଳ ମୁନ୍ଦାଇ ନ ପାଇ ହନ୍ତସନ୍ତ ହେଉଛନ୍ତି ଚାଷୀକୂଳ। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାର ଏଭଳି ନଗ୍ନ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା କୁଣ୍ଡାପିଠା ଗାଁରେ। ଦେଖନ୍ତୁ ଆମର ଯେଉଁ ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ କୁଣ୍ଡାପିଠା ଗାଁ ପାଇଁ ମତୁଆଳି ନାଳରୁ 3ଟି ପ୍ରୋଜେକ୍ଟ ଆମର ଲାଗିଛି। ପ୍ରଥମ 2ଟା ଲାଗିଥିଲା 2008-9 ମସିହା ବେଳରୁ। সেটা କ'ଣ ହେଲା ନା ଆମର ଯେଉଁ ଗାଁରୁ ଇଲେକ୍ଟ୍ରିକ୍ କନେକ୍ସନ୍ ଡିପାର୍ଟମେଣ୍ଟ ନ ଦେଇକରି ସେ ଚାକୁନାପାଳ କହିକିରି ହାରାହାରି 10-12 କିଲୋମିଟର ଦୂରରୁ ଗୋଟେ ଗାଁରୁ କନେକ୍ସନ୍ ଦେଲେ। ଫଳରେ ବାରମ୍ବାର ଇଲେକ୍ଟ୍ରିକାଲ ଡିଷ୍ଟର୍ବାନ୍ସ ହେଲା। ତେଣୁ ଆମେ ଆଉ ଯେଉଁ ଜଳସେଚନ ଠିକ୍ ସମୟରେ ଲୋକ ଆଉ ପାଇପାରିଲେ ନାହିଁ। ଫଳରେ ଚାଷ ବି ବହୁତ କ୍ଷତିଗ୍ରସ୍ତ ହେଲା। ତାପରେ ସେଗୁଡ଼ାକ ପଡ଼ି ରହିଲା, ଡିଫଙ୍ଗ ହେଇଗଲା ପରେ ପଡ଼ି ରହିଲା ପରେ ସେଠୁ କିଛି ଚୋରି ବି ହେଇଗଲା, ତା ରକ୍ଷଣାବେକ୍ଷଣ କିଛି ବ୍ୟବସ୍ଥା କରାଗଲା ନାହିଁ। ତାପରେ ସରକାରଙ୍କ ତରଫରୁ ପୁଣି ବହୁତ ଅନୁରୋଧ ପରେ 2017 ମସିହାରେ ଆଉ ଗୋଟେ ପ୍ରୋଜେକ୍ଟ ମଞ୍ଜୁର ହେଲା ଏବଂ ସେଟା ମଧ୍ୟ ସେଠି ଲାଗିଲା ଫଳରେ ଅବସ୍ଥା ଯାହାକୁ ତାହା ସେଇ ଚାକୁଣ୍ଡାପାଳ ପଟୁ ଲାଇନ୍ ଦିଆଗଲା, କୁଣ୍ଡାପିଠାରୁ ଦିଆଗଲା ନାହିଁ। ଫଳରେ ସେଟା ମଧ୍ୟ ସେମିତି ପଡ଼ି ରହିଲା ଫଳରେ ଲୋକମାନେ ଯେଉଁ ଚାଷ କରିଥିଲେ ସେଟା କ୍ଷତିଗ୍ରସ୍ତ ହେଲା। ଯଦି ଏ ପ୍ରୋଜେକ୍ଟ ଗୁଡ଼ିକ ଚାଲୁଥାନ୍ତା ହାରାହାରି 60-65 ହେକ୍ଟର ଜମି ସୁରୁଖୁରୁରେ ଚାଷ ହୋଇପାରିଥାନ୍ତା। ସେ ଜମି ଗୁଡ଼ାକରେ ଆଜ୍ଞା ଦେଖନ୍ତୁ ଏବେ ମୁଗ ଫସଲ ହେଉଛି, ହେଇପାରିଥାନ୍ତା ଭଲ ଭାବରେ। ତାପରେ ଗହମ, ଆଳୁ, ପିଆଜ ଇତ୍ୟାଦି ଲୋକମାନେ ଚାଷ କରିପାରିଥାନ୍ତେ। କେବଳ ସେଠି ସେ ଜମି ଗୁଡ଼ାକ କେବଳ ଆମର ଖରିଫ ଋତୁରେ କେବଳ ଧାନ ଚାଷ ଟିକେ ହେଉଛି, ସେ ପୁଣି କେତେବେଳେ ପାଣି ଅଭାବ ହେଲେ ବି ମରିଯାଉଛି। ଆଉ ଯଦି ସେଟା ଜଳସେଚନ ହେଇପାରିଥାନ୍ତା ତାହେଲେ ଧାନ ଚାଷ ସହିତ ଏବେ ରବି ଫସଲ ମଧ୍ୟ ଆରାମସେ ହେଇପାରିଥାନ୍ତା ଏବଂ ବହୁତ ଚାଷୀ ସେଠୁ ଉପକୃତ ହେଇପାରିଥାନ୍ତେ। ତେଣୁ ଆମେ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ସେମାନେ କର୍ଣ୍ଣପାତ କଲେ ନାହିଁ। କ'ଣ ରିପୋର୍ଟ ଦେଉଛି ସରକାରଙ୍କୁ ଆମେ ତ ଜାଣିପାରୁନୁ ଆଜ୍ଞା, କିନ୍ତୁ ଆମର ପ୍ରୋଜେକ୍ଟ ଗୁଡ଼ିକ ପୁଣି ଡିଫଙ୍କ୍ଟ ହେଇକି ପଡ଼ିଛି, ସେଗୁଡ଼ା ଅଚଳ ହେଇକି ପଡ଼ିଛି, ତାର ରକ୍ଷଣାବେକ୍ଷଣ ନାହିଁ। ଚୋରି ହେଇଯିବା ଫଳରେ ମଧ୍ୟ କିଛି ଆମେ ତାକୁ ଆଣିକିରି ପୁଣି ଘରେ ସାଇତି ରଖିଛୁ, ସେଇଟା ସେ ଅବସ୍ଥାରେ ପଡ଼ିଯାଏ ଆଜ୍ଞା। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ ଯଦି ସେଗୁଡ଼ାକ ବିଶେଷ ଭାବରେ ଉଚିତ ପଦକ୍ଷେପ ନେଇକରି ତାକୁ ଚାଲୁ କରନ୍ତେ ତାହେଲେ ଆମ କୁଣ୍ଡାପିଠା ଗାଁର ହାରାହାରି ପ୍ରାୟ 150-200 ଚାଷୀ ପରିବାର ଉପକୃତ ହେଇପାରନ୍ତେ। ବିଡ଼ମ୍ବନାର ବିଷୟ ହେଲା ଜିଲ୍ଲାରେ ଚାଷ ଜମିକୁ ଜଳ ଯୋଗାଇ ଦେବା ଲକ୍ଷ୍ୟରେ ସରକାର ଲକ୍ଷାଧିକ ଟଙ୍କା ବ୍ୟୟ କରି ଜଳସେଚନ ପ୍ରକଳ୍ପମାନ ନିର୍ମାଣ କରିଚାଲିଛନ୍ତି ସତ, ହେଲେ ପରିଚାଳନାଗତ ତ୍ରୁଟି ଯୋଗୁଁ ଏହାର ସୁଫଳ ଚାଷୀକୂଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଦେବଗଡ଼ରୁ ସରୋଜ ଶତପଥୀ, ଇଟିଭି ଭାରତ।